ଜୟ ଶ୍ରୀରାମ। ନମସ୍କାର ବନ୍ଧୁଗଣ, ବୀରେନ୍ ଟଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଜ୍ୱର କିପରି ଭଲ ହେବ ଆଲୋଚନା କରିଥିଲେ। ଆଜି ଜାଣିବା ପାଳି ଜ୍ୱର କିପରି ଭଲ ହେବ, ତାହା ପୁଣି ଘରୋଇ ଉପାୟରେ। ଜ୍ୱର ପାଳି ଦିନ ସକାଳୁ ଉଠି ଗୁଗୁଚିଆ ଗଛର ଦୁଇ ଖଣ୍ଡ ଚେର ଆଣିବ। ତହିଁରୁ ସୂତା ଦ୍ୱାରା ରୋଗୀର ହାତରେ ଏବଂ ବେକରେ ଖଣ୍ଡେ ବାନ୍ଧିଦେବେ। ଏହି ବନ୍ଧା ବାନ୍ଧିବା ଦିନ ସକାଳଠାରୁ ପରଦିନ ସକାଳ ଯାଏ ରୋଗୀ ଦେହରେ ଥିବ। ପରଦିନ ସକାଳୁ ଫିଟାଇ ନେଇ ପାଣିରେ ପକାଇ ଦେବ। ପାଳି ଜ୍ୱରର ଏହା ଏକ ଫଳପ୍ରଦ ଉପାୟ। ଅନ୍ୟ ଏକ ଉପାୟ, ଶ୍ୱେତ ଅପରାଜିତା ପତ୍ର ହେଉ କିମ୍ବା ବକ ଫୁଲର ପତ୍ର ହେଉ, ଦୁଇଟିରୁ ଯେଉଁ ପତ୍ର ଗୋଟିକରେ ହେଲେ କିଛି ପତ୍ର କନାପୁଡ଼ାରେ ବାନ୍ଧିବେ। ଜ୍ୱର ପାଳି ଦିନ ସକାଳୁ ସଞ୍ଜ ଯାଏ ତାହାକୁ ଶୁଙ୍ଘିଲେ ଦିନକ ମଧ୍ୟରେ ପାଳି ଜ୍ୱର ଆରୋଗ୍ୟ ହୋଇଥାଏ। ଏହି ପତ୍ର ରସ 2 ତୋଳା ରୋଗୀକୁ ଖାଇବାକୁ ଦେଲେ ମଧ୍ୟ ଭଲ ହୋଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।